ଆଜ୍ଞା, ମୁଁ ବେଳେବେଳେ ଆମର ରାଜ୍ୟରେ କାମ କରୁଥିବା ମାଇଣା ପିଲାମାନଙ୍କ କଥା ବୁଝିପାରେନି, ମାନେ ବୁଝିପାରୁଛନ୍ତି ନା, ଯେଉଁମାନେ ବଡ଼ ବଡ଼ ଲେବୁଲ୍ରେ ଆଜ୍ଞା ଅଛନ୍ତି। ପୂର୍ବରୁ ବି ଆପଣମାନଙ୍କୁ ଦେଖେଇଥିଲି ଯେ ଏ ମମିତା ମ୍ୟାଡ଼ାମ୍ଙ୍କ କେସ୍ରେ କେତେ କେତେ ବକ୍ତବ୍ୟ ଦେଇଥିଲେ, କେତେ କେତେ କଥା ଝାଡ଼ିଥିଲେ, ମାତ୍ର ଆମର ସେଥିରେ ହିରୋଇନ୍ମାନେ ବି ସାମିଲ ଥିଲେ, ବୁଝିପାରୁଛନ୍ତି। ଆଉ ଏବେ ତ ପୁରା ଲିମିଟ୍ କ୍ରସ୍, କିଣ ସେତେବେଳେ ତ ସେମାନେ ପ୍ରେସ୍ ମିଟ୍ ଡାକିକି ଏତେ କହୁଥିଲେ, ଆଗ ପ୍ରୁଭ୍ କର ତାଇଁରେ ଆମେ ଦେଖିବା, ବୁଝିପାରିଲେନି, ହେତୁ ପଡ଼ୁଛି ନା। ହେଲେ ଏବେ ବାହାରୁ ଜଣେ ମ୍ୟାଡ଼ାମ୍ ଆସିକି କହୁଛନ୍ତି କି ସେ କେସ୍ ପାଇଁକି ଆମକୁ ବଡ଼ ସ୍ତରୀୟ ତଦନ୍ତ ଦରକାର, ମାତ୍ର CBI ତଦନ୍ତ ଦରକାର। ହେଲେ ମ୍ୟାଡ଼ାମ୍, ଆମର ଏଠି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ମୁଁ ବୁଝିପାରୁନି ମାତ୍ର ସେ ମାଇଣା ପିଲା କି ନାହିଁ, ଦେଖୁନାହାନ୍ତି କେମିତି କହୁଛନ୍ତି। ଓଡ଼ିଶାରେ କ୍ଷେତ୍ରରେ ମହିଳାମାନେ ବେଶ ସୁରକ୍ଷିତ ଅଛନ୍ତି, ତେଣୁ ଆଚ୍ଛା ଦେଖନ୍ତୁ, ମମିତା ମେହେର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି, କିନ୍ତୁ ସବଜେକ୍ଟ ମ୍ୟାଟର ଅଛି, ଅଲରେଡ଼ି ଚାର୍ଜସିଟ୍ ସରିଛି, SP ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଆମେ ସାଟିସ୍ଫାଏ ଅଛୁ। ଆଉ ଇଏ ହେଉଛନ୍ତି ଆମ ରାଜ୍ୟର ମହିଳା କମିଶନ ଅଧ୍ୟକ୍ଷା, ମାତ୍ର କ'ଣ କହିଲେ ବା, ଆଉ ଥରେ ଟିକେ କହୁନାହାନ୍ତି, ମୁଁ ଟିକେ ଶୁଣିକି ବେଶୀ ଟିକେ ଶ୍ରଦ୍ଧା ପାଇଯାଏ। ଓଡ଼ିଶାରେ କ୍ଷେତ୍ରରେ ମହିଳାମାନେ ବେଶ ସୁରକ୍ଷିତ ଅଛନ୍ତି, ତେଣୁ ଆଚ୍ଛା ଦେଖନ୍ତୁ, ମମିତା ମେହେର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି, କିନ୍ତୁ ସବଜେକ୍ଟ ମ୍ୟାଟର ଅଛି, ଅଲରେଡ଼ି ଚାର୍ଜସିଟ୍ ସରିଛି, SP ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଆମେ ସାଟିସ୍ଫାଏ ଅଛୁ। ମ୍ୟାଡ଼ାମ୍, ଆପଣ ଯେଉଁ ସାଟିସ୍ଫାକ୍ସନଟା ପାଇଯାଇଛନ୍ତି ଆଉ ଏନଫ୍ ବୋଲି କହୁଛନ୍ତି, କ'ଣ ମନ କଥାରେ ନା କ'ଣ, ଆମେ ତ କିଏ ହଁ ମାରିନୁ, ତମେ ତମେ ନିଜ ନିଜ ଭିତରେ ସଲା ସତୁରା ହେଇକି ମାତ୍ର ସେଥିରେ ସବୁ ପୁରା ଫାଇନାଲ କରିପକେଇଛ। ଆଜ୍ଞା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ମାତ୍ର ଯେଉଁ ସାର୍ଙ୍କ ଉପରେ ଏଲିଗେସନ ଲାଗିଛି, ସିଏ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କି ନାହିଁ, ମାତ୍ର ତାଙ୍କ ଅଣ୍ଡରରେ ଯେଉଁ ପୋଲିସ ଆଜ୍ଞା ମାନେ ଅଛନ୍ତି, ସେମାନେ କ'ଣ ତାଙ୍କ ଉପରେ ତଦନ୍ତ କରିବେ, ଏଇଟା ଆପଣଙ୍କୁ ଠିକ ଲାଗୁଛି ନା କ୍ୟାମେରା ସାମ୍ନାରେ ଏଇ କଥା ଗୁଡ଼ା କହୁଛନ୍ତି ବା। ଆଜ୍ଞା, ଗୋଟେ ଛୋଟ ପିଲାଟାକୁ ବୋଇଲେ ପଚାରିବ, ସିଏ କେବେ ହେଲେ ତା ନିଜ ଘର ଲୋକ ଏଗେନଷ୍ଟରେ ଯିବନି, ଆର ସିଏ ତ ପୁଣି ତାଙ୍କର ବଡ଼ ଆଜ୍ଞା। ହେ ଭାଇ, ହେଲେ ଏମାନଙ୍କର ମାତ ଦେଇକି ହେଲେ ପୁରା ସେଣ୍ଟରରୁ ଆସିଥିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣୁନାହାନ୍ତି। ଉନକା ନାମ ଆୟା ହେ ଅର୍ ଓ ହୋମ୍ ମିନିଷ୍ଟର ହେ, तो पुलिस किस तरह से काम करेगी, कोई थर्ड पार्टी की ज़रूरत है, तो थर्ड पार्टी किसी और स्टेट से तो नहीं आएगा, तो सेंटर की एजेंसी ही चेक करेगी। इसलिए मैं चाहती हूँ कि CBI जांच करे ताकि एक फ्री एंड फेयर इन्वेस्टिगेशन हो सके। अयो बा, देख लेना, मात्र मु जोड़ा कोथले आ गया सेड़ा हेले सार मैडम कोई लेनी, बुझी पड़चंदे ଠିକ କଥା କହିଛନ୍ତି। ନିଜେ ସାର୍ ଯେତେବେଳେ ଗୋଟେ ଏଡ଼େ ବଡ଼ ପୋଜିସନରେ ଅଛନ୍ତି, ସେତେବେଳେ ତାଙ୍କ ଉପରେ ତଦନ୍ତ କେମିତି ସଠିକ ରୂପରେ ଚାଲୁଥିବ ଆପଣ ନିଜେ କୁହନ୍ତୁ, ଏଇଠି କିଛି କଥା ନାହିଁ ଆଜ୍ଞା। ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି, CBI ତଦନ୍ତ ହେବାର ମାତ୍ର ଜରୁରୀ ହେଲେ ଜରୁରୀ, କେତେ ଦିନଟା ହେଲାଣି ଭାବନ୍ତୁ, ସେ କଥାକୁ ଘୋଡ଼େଇ ଘାଡ଼େଇ ନିଜେ ନିଜେ କହି ପକାଉଛନ୍ତି ଆମେ ପୁରା ସାଟିସ୍ଫାକ୍ସନ। ଆଜ୍ଞା ମ୍ୟାଡ଼ାମ୍, ତ ଆଉ ଟିକେ ଥରେ କହିଲେ, ଓଡ଼ିଶାରେ କ୍ଷେତ୍ରରେ ମହିଳାମାନେ ବେଶ ସୁରକ୍ଷିତ ଅଛନ୍ତି, ତେଣୁ ଆଚ୍ଛା ଦେଖନ୍ତୁ, ମମିତା ମେହେର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି, କିନ୍ତୁ ସବଜେକ୍ଟ ମ୍ୟାଟର ଅଛି, ଅଲରେଡ଼ି ଚାର୍ଜସିଟ୍ ସରିଛି, SP ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଆମେ ସାଟିସ୍ଫାଏ ଅଛୁ। ଆମେ ମାନେ କେହି ସାଟିସ୍ଫାଏଡ୍ ହେଇନୁ, ବୁଝିଲେ, ଆର ଯେଉଁଟା କହିଲେନି କି ଆମ ରାଜ୍ୟର ମହିଳାମାନେ ସୁରକ୍ଷିତ, ତା ବଦଳରେ ଆଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତି। ଚାର୍ଜସିଟ୍ କୁ ଭି ଉସମେ ଭି ପଏଣ୍ଟସ୍ ବଦଲେ ଯା ସକତେ ହେ ୟା ଇନକ୍ଲୁଡ କିଏ ଯା ସକତେ ହେ, ଉସି ପେ ମୈନେ କହା କି ଅଗର ଆପନେ ଇଣ୍ଟେରୋଗେସନ ମେ କୁଛ କମି ଛୋଡ଼ି ହେ ୟା କିସି କୋ ନହିଁ ବୁଲାୟା ତୋ ଆପ ବୁଲାଇଏ, ଦୁବାରା ଇଣ୍ଟେରୋଗେଟ କରିଏ ଔର ଓ ପଏଣ୍ଟସ୍ ଆପ ଦୁବାରା ଇନକ୍ଲୁଡ କରିଏ ଚାର୍ଜସିଟ୍ ମେ, ଇସକୋ ରିଲୁକ୍ କି ଜରୁରତ ହେ। ଠିକ କଥା କହିଛନ୍ତି ମ୍ୟାଡ଼ାମ୍, ଆପଣ ଯେଉଁ କହିଲେନି କି ମିଶନ ଶକ୍ତି କରିକି ଏଠି ମାନେ ସବୁ ସ୍ତ୍ରୀ ଲୋକମାନଙ୍କୁ ସଶକ୍ତ କରାଉଛନ୍ତି, ଏ କି ପ୍ରକାର ସଶକ୍ତ କରାଉଛନ୍ତି, ଏ ମ୍ୟାଡ଼ାମ୍ଙ୍କର ଛୋଟିଆ କଥାରୁ ଆଜ୍ଞା ବୁଝା ପଡ଼ିଯାଉଛି। ଏଠି ଗୋଟେ କଥା ମୋତେ ବଡ଼ ବିଜାର ଲାଗୁଛି, ଆପଣମାନେ ସାହୁ ସାର୍କୁ ଧରିଦେଲେ ହେଁ, ଆଉ ତାଙ୍କ ସହିତ ଯେଉଁ ସାର୍ ଅଛନ୍ତି ତାଙ୍କୁ କିଏ ଧରିବ, ତାଙ୍କ ପାଇଁ କ୍ଲିନ୍ ଚିଟ୍ଟା ଦେଇଦେଉଛନ୍ତି, ମାନେ କ'ଣ ଘର କଥା ନାହିଁ କ'ଣ। ହଁ ଘର କଥା ନୁହେଁ କ'ଣ, ଆପଣଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ତ ଆପଣଙ୍କର, ଆଉ ତାଙ୍କ ଉପରେ ଯେତେବେଳେ ଆଙ୍ଗୁଠା ଉଠୁଛି ସିଏ କହିବେ ଏଇଟା କିଛି ହେଇନି ଭାଇ, ଯାଅ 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 ଯାଅ। ଓଡ଼ିଶାରେ କ୍ଷେତ୍ରରେ ମହିଳାମାନେ ବେଶ ସୁରକ୍ଷିତ ଅଛନ୍ତି, ତେଣୁ ଆଚ୍ଛା ଦେଖନ୍ତୁ, ମମିତା ମେହେର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି, କିନ୍ତୁ ସବଜେକ୍ଟ ମ୍ୟାଟର ଅଛି, ଅଲରେଡ଼ି ଚାର୍ଜସିଟ୍ ସରିଛି, SP ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଆମେ ସାଟିସ୍ଫାଏ ଅଛୁ। ମ୍ୟାଡ଼ାମ୍, ଯାହା ଆପଣ କହିଲେ ସତ କଥା କହିଲେ, ସତ କହିଲେ ନା, ମାତ୍ର ଟିକେ ଛାତିରେ ହାତ ରଖି କହିଲେ କେମିତି ଆପଣ ସତ କଥା କହିଲେ। ଆଜି ଯଦି ସେ ମମିତା ମ୍ୟାଡ଼ାମ୍ ଆପଣଙ୍କର ଝିଅ କି ନିଜର ସମ୍ପର୍କୀୟ କିଏ ହେଇଥାନ୍ତେ, ଆପଣ କ'ଣ ଏଇ କଥାଟା କହିଥାନ୍ତେ? ହଁ କହିଥାନ୍ତେ। ପଲିଟିକ୍ସ କେ ଲିଏ ସାଲା କୁଛ ବି କରେଗା, ସିର୍ଫ ପଲିଟିକ୍ସ ନେଇ ବାବୁ, ପଲିଟିକ୍ସ ଅର୍ କ୍ୟା ବୋଲତେ ହେ ଉସକୋ ପାୱାର।
या पाई मात्र यू कैन डू एवरीथिंग। हाँ, उनका नाम आया है और वो होम मिनिस्टर हैं, तो पुलिस किस तरह से काम करेगी? कोई थर्ड पार्टी की ज़रूरत है, तो थर्ड पार्टी किसी और स्टेट से तो नहीं आएगा, तो सेंटर की एजेंसी चेक करेगी। इसलिए मैं चाहती हूँ कि CBI जांच करे ताकि एक फ्री एंड फेयर इन्वेस्टिगेशन हो सके। हो आज्ञा, एट द सब पैसा रो खेल पावर रो खेल हेले खेल मात्र केते दिन चालियो सेडा मते जण नहीं, किंतु एति के जाने छी एबे जदी सत्तर CBI तदंत होब एमानकर सत्तर आज्ञा वेट लागि जेव हेले मु जानिनी एमाने करबे कि नहीं, हेले जागृत रहि कि रहिली एडा हब्बार जरूरी।